କିଏ ମାରିକି ଡ୍ରମରେ ପକାଉଛି, ଆଉ କିଏ ମାରିକି ପାହାଡ଼ରୁ ଠେଲି ଦେଉଛି। ବାହାଘର ଭଳି ଏମିତି ପବିତ୍ର ଏକ ବନ୍ଧନ, ଯାହାକି 7 ଜନମର ସାଥୀ, ଦୁଃଖ ସୁଖର ସାଥୀ। ହେଲେ ଏଠି ଆଉ କିଛି ଦେଖିବାକୁ ମିଳୁଛି। ପୂର୍ବ କାଳରେ ଝିଅମାନେ ବାହା ହେଲା ପରେ ତାନଙ୍କୁ ଯୌତୁକ ପାଇଁ ହଇରାଣ କରାଯାଉଥିଲା, ନବବଧୂମାନଙ୍କୁ ମାରିଦେଉଥିଲେ। ସେଥିପାଇଁ ଭାରତ ସରକାର ତରଫରୁ ବହୁତ ସାରା ନିୟମ କାନୁନ ଗଠନ କରାଯାଇଥିଲା। ସେ ସବୁ ନିୟମ ମହିଳାମାନଙ୍କ ହିତ ପାଇଁ ହେଇଥିଲା। କିନ୍ତୁ ଏବେ ସେ ସବୁ ନିୟମକୁ ନେଇକି ପୁରୁଷମାନଙ୍କୁ ହଇରାଣ କରାଯାଉଛି। ଜଣେ ଅତୁର ନାମକ ବ୍ୟକ୍ତି କୋର୍ଟର ଅତ୍ୟାଚାର, ଖାସ କରିକି ନିଜ ସ୍ତ୍ରୀର ଅତ୍ୟାଚାରକୁ ନ ସହିପାରି ଶେଷରେ ଆତ୍ମହତ୍ୟା କରିଦେଲେ। ସେ ମରିବା ପୂର୍ବରୁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରି ମରିବାର କାରଣ ତାଙ୍କ ଉପରେ ହେଇଥିବା ସବୁ ଅତ୍ୟାଚାରକୁ କହିଥିଲେ। ମେରଠରେ ଜଣେ ଦମ୍ପତି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କର ଝିଅଟେ ବି ହେଲା। ତାପରେ ବି ସ୍ତ୍ରୀର ପୁରୁଣା ପୁରୁଷ ପ୍ରେମୀକୁ ପାଇବା ପାଇଁ ସ୍ତ୍ରୀ ପ୍ରେମୀ ସହ ମିଶି ତା ସ୍ୱାମୀକୁ ମାରି, ତା ଶରୀରକୁ କାଟି ଗୋଟିଏ ଡ୍ରମ୍ ଭିତରେ ପୁରାଇ ସିମେଣ୍ଟରେ ପାକ୍ କରିଦେଲା। ଇନ୍ଦାଉର ରାଜା ରଘୁବଂଶୀ ସୋନାମ ରଘୁବଂଶୀକୁ ବାହା ହବାର ମାସକରେ ହନିମୁନକୁ ଯାଇ ସେଠି ତା ପ୍ରେମୀର ସହାୟତା ନେଇ ସ୍ୱାମୀକୁ ମାରିଦେଲା, ପରେ ପାହାଡ଼ ତଳକୁ ପକେଇଦେଲା। ଏସବୁ ହବାର କାରଣ କ'ଣ? ଏସବୁ କାହିଁକି ହଉଛି? ଚାଲନ୍ତୁ ଜାଣିବା ଆଉ ବୁଝିବାକୁ ଚେଷ୍ଟା କରିବା। ଆଗରୁ ମହିଳାମାନେ ପାଠ ପଢ଼ୁଥିଲେ, ହେଲେ ଶାନ୍ତଶିଷ୍ଟ ଥିଲେ। କିଏ କ'ଣ କହିଲେ ବି ଚୁପଚାପ ଶୁଣୁଥିଲେ। ଏହି ସମୟର ସବୁ ମହିଳାମାନେ ଏଜୁକେଟେଡ୍ ହେଲା ପରେ ବାପଘରେ ହଉ କି ଶାଶୁଘରେ ହଉ, ହିଂସାର ରୂପ ନଉଛନ୍ତି, ନିଜ ସ୍ୱାମୀକୁ ନିଜ ହାତରେ ମାରି ଦଉଛନ୍ତି। ହେଲେ ଏସବୁ ଏଜୁକେଟେଡ୍ ଯୋଗୁଁ ହଉନାହିଁ। ଏସବୁ ହଉଛି କାହିଁକି ନା ତାଙ୍କ ମନରେ ଅହଙ୍କାର ଆସିଯାଉଛି। ସେ ସବୁ ଜାଣିଲେନି, ତାଙ୍କୁ ଆଉ କାହାର ଆବଶ୍ୟକ ନାହିଁ। ଆଉ ମୋବାଇଲ, ସୋସିଆଲ ମିଡିଆ, ଫେସବୁକ୍, Instagram ଏସବୁ ତାଙ୍କୁ ଖରାପ ରାସ୍ତା ଦେଖାଉଛି। ତା ସହ ଏଇଟା ବି ବହୁତ ବଡ଼ କାରଣ ହେଉଛି ଯେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ବାହାଘର କରିଦିଆଯାଉଛି। ବାପା ମା ନ ବୁଝି ସୁଝି, ତାଙ୍କ ମନ କଥା ନ ଜାଣି ବାହା କରିଦେଉଛନ୍ତି। ଆଉ ବେଳେବେଳେ ଏହା ଏକ ଭବିଷ୍ୟରେ ଦୁର୍ଘଟଣାର କାରଣ ହେଇଥାଏ। ଶେଷରେ ମୁଁ ଏଇଆ କହିବି ଯେ ଏଇ ସବୁ ପଛରେ ଆମ ସମାଜ ଦାୟୀ। ବାହାଘର ଗୋଟିଏ ଜେଲ୍ ନୁହେଁ, ବାହାଘର ଗୋଟିଏ ପବିତ୍ର ବନ୍ଧନ। ଯେତେବେଳେ ଯାଇ ସମାଜ ଭଲ ପାଇବା, ପ୍ରେମ ଭାବ ଆଉ ବୁଝାସୁଝାରେ ସମ୍ପର୍କକୁ ବନେଇନି, ଏମିତି ଘଟଣା ଦେଖିବାକୁ ମିଳିବ। ଝିଅମାନେ ବଦଳିଲେନି, ହେଲେ ତାଙ୍କୁ ସଶକ୍ତ, ସହନଶୀଳତା ହେବାକୁ ପଡ଼ିବ, ହିଂସକ ନୁହେଁ। ଆପଣ କ'ଣ ଭାବୁଛନ୍ତି, କ'ଣ ହେବା ଦରକାର, କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଯାଇ ଲୋକେ ଜାଣିବେ ଯେ ଖାଲି ବାହା କରିବାଟା ବଡ଼ କଥା ନୁହଁ। ଦୁଇ ଜଣଙ୍କ ବୁଝାସୁଝା ଆଉ ସହମତିରେ ହିଁ ତାଙ୍କ ଭବିଷ୍ୟତ ଭଲ ହେବ ଆଉ ଏ ସମାଜ ବି ଭଲ ହେବ।